ମୁଁ ବାହାବା ସମୟରେ ଗୋଟେ ବୁଢ଼ୀର କଥା ମୋର ଆଜି ଭାରି ମନେ ପଡ଼ୁଛି। କଥା କ'ଣ କି ମୁଁ ବାହା ହେଇକିରି ମୁଁ ଗାଡ଼ିରେ ବସିଥାଏ ଆଉ ମୋ ସ୍ତ୍ରୀ କି ବିଦାୟ ତାଙ୍କ ଘର ଲୋକ ବିଦାୟ ଦେଉଥାନ୍ତି। ସେ ସମୟରେ ବହୁତ କାନ୍ଦ କଟା ଚାଲିଥାଏ। ଇଏ ମୋ ସ୍ତ୍ରୀ ଯିଏ ବହୁତ ଚିଲେଇ କାନ୍ଦୁଥାଏ, ତାଙ୍କ ପରିବାର ଲୋକ ବହୁତ ବି କାନ୍ଦୁଥିଲେ। ସେ ସମୟରେ ଗୋଟେ ସ୍ତ୍ରୀ ଲୋକ ବୁଢ଼ୀ ଲୋକଟେ ଆସି କହିଲେ ମୋ ସ୍ତ୍ରୀକି ଧରିକି କହିଲେ, ମା ଆଉ କାନ୍ଦେନି, ଉପରବାଲା ସବୁ ଦେଖୁଛି। ଆଜି ତତେ ଯିଏ କନ୍ଦେଇଛି ଅଳ୍ପ ଦିନ ଭିତରେ ସିଏ କାନ୍ଦିବ। ଆଉ କିଛି ଦିନ ଗଲା ପରେ ଏବେ ମୁଁ ଡେଲି କାନ୍ଦୁଛି, ଡେଲି ଛାଞ୍ଚୁଣି ମୁଣ୍ଡରେ ପିଠି ଫଟି ଯାଉଛି, ଦେଖେଇ ପାରୁନି, ଗାଲ ନାଲି ହେଇଯାଉଛି, ଲୁଚି ଲୁଚି ଆଜି ଛାତ ଉପରେ ଆଜି ଭିଡ଼ିଓ କରୁଛି। ସେଥିଲାଗି କିଏ ବି ବାହା ହେବନି। ମୁଁ ବାହା ହେବା ପୂର୍ବରୁ ବହୁତ ଖୁସି ଥିଲି, ବାହା ହେବା ଖାଲି ମନେ ମନେ ଉଖୁଡ଼ା ଖାଇ ବସିଥିଲି। ଆଜି ବାହା ହେଲା ପରେ ମୋର ଦୁର୍ଦଶା। ସେଥିଲାଗି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ବାହା ହେବନି ହେଲା। ହଉ ରହୁଛି, ପରେ କେତେବେଳେ କଥା ହେବା। ସିଏ ବି ଯଦି ଶୁଣିଦେବ ମୋ କଥା ଆଉ ମୋତେ ରଖିବନି, ମୋ ମୋବାଇଲ ଭାଙ୍ଗିଦେବ। ଏ କୁଆଡ଼େ ଗଲ? ଶୁଭୁଛି ନା? ହଁ ଆସୁଛି ଆସୁଛି।